ସଙ୍ଗୀତଜ୍ଞମାନେ ଭଲ ଭଲ ପରିବେଷଣ କରିପାରୁଛନ୍ତି ଏବଂ ଆପଣଙ୍କର ହୃଦୟକୁ ଜିତି ପାରୁଛନ୍ତି। ସେଇଥିପାଇଁ ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଚାହୁଁଛି ଯେ ଆର ବର୍ଷ କ'ଣ, ତା ଆର ବର୍ଷ ୟାଠୁ ଆହୁରି ବଡ଼ ଆକାରରେ ହଉ ଏବଂ ଆମେ ଏମିତି ଆସୁଥାଉ। ଆର ବର୍ଷ ଆସିଲେ, ଏ ବର୍ଷ ତ ମୁଁ ପ୍ରିପେୟାର୍ଡ ନୁହଁ, କିନ୍ତୁ ଆର ବର୍ଷ ଆସିଲେ ମୁଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କଥା ଦେଉଛି, ଏଇଠି ଯୋଡ଼େ ତିନିଟା ଗୀତ ବି ଗାଇକିନା ଆପଣମାନଙ୍କୁ ଶୁଣେଇବି। ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସମୟ ଅଧିକା ନେବିନି। ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେମାନେ ସମସ୍ତେ ଉପଭୋଗ କରିବୁ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଗୀତ ତ ଆମେ ନିଶ୍ଚିନ୍ତ ଶୁଣିବୁ। ବର୍ତ୍ତମାନ ଆସନ୍ତୁ ଆଜିର ଆମର ମୁଖ୍ୟ ଅତିଥି ଶ୍ରୀମତୀ କସ୍ତୁରିକା ପଟ୍ଟନାୟକ ମ୍ୟାଡ଼ାମଙ୍କୁ ଆଜିର କାର୍ଯ୍ୟକ୍ରମ ବିଷୟରେ ଦୁଇ ଲାଇନ୍ ଶୁଣିବା। ଏଇଠୁ କହିଦେଉଛି। ସମସ୍ତଙ୍କୁ ମୋର ନମସ୍କାର। ଏଇଟା କ'ଣ, ଦ୍ୱିତୀୟ ଜହ୍ନ ଗ୍ରୀନ୍ସ କଲଚରାଲ ଅର୍ଗାନାଇଜେସନ୍ ତରଫରୁ ଆଜି ଯେଉଁ ସନ୍ଧ୍ୟାଟିକୁ ଦ୍ୱିତୀୟ ଜହ୍ନ ନାଁ ଦିଆହେଇଛି, ବହୁତ ଭଲ ଲାଗିଲା। ଆଉ ଯାହା ବି କହିଲେ ଯେ ଦ୍ୱିତୀୟ ଜହ୍ନରୁ ପୂର୍ଣ୍ଣମୀ, ଏଇ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ବଧାଇ ଦେଉଛି ଏବଂ କୃତଜ୍ଞତା ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି। ଆଗକୁ ବହୁତ ବେଶୀ ଏଇ ସଂସ୍ଥାକୁ, ଏଇ ଯେଉଁ ଗୋଟେ ଗାଡ଼କଣ ଗୋଟେ ଜାଗା, ଆମେ ସମସ୍ତେ ସିଆଡ଼େ ରହୁଛୁ, ତେଣୁ ଗାଡ଼କଣକୁ ଆସିକରି ଏଠି ଯେ କ'ଣ ହୁଏ ବା କ'ଣ ହେଇପାରିବ, ସମସ୍ତେ ତ ଆସିପାରିବେନି। ତେଣୁ ଆହୁରି ଉନ୍ନତି ହଉ, ତା ବାସ୍ନା ସବୁଆଡ଼େ ବ୍ୟାପୁ, ସମସ୍ତେ ଏଠିକି ଆସିକି ଶୁଣନ୍ତୁ। ବେଶୀ ଖୁସି ଲାଗିଲା ଯେ ଅର୍ଗାନାଇଜର ବା ଏଇ ଅର୍ଗାନାଇଜେସନର ଗ୍ରୀନର ଯେଉଁମାନେ ସଦସ୍ୟ, ତାଙ୍କ ସହିତ ମିଶିକରି ବହୁତ ଭଲ ଲାଗିଲା ଯେ ସେମାନେ ସମସ୍ତେ ଚାକିରି କରିଥିଲେ, କରିଛନ୍ତି ବି, ତା ଭିତରେ ଘର ବି ସମ୍ଭାଳିଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି। ତା ଭିତରେ ଏଇ ଦିଗଟା ତାଙ୍କର ହୁଏତ କମ୍ ଥିଲା, ଯେଉଁଟାକି ଅବିକା ପ୍ରସ୍ଫୁଟିତ ଏବଂ ଖୋଲି ଖୋଲି ବାହାରୁଛି। ତେଣୁ ଆଜିକାର ସନ୍ଧ୍ୟାରେ ଯେଉଁ ବକ୍ତବ୍ୟ ସେ ରଖିଲେ, ତା ଆଗକୁ ମୋର ସମସ୍ତ ହାର୍ଦ୍ଦିକ ଶୁଭେଚ୍ଛା ଅଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ ବି ଅଛି, କରୁଛି କି ଆଗକୁ ଚାଲୁ। ଏବଂ ସମସ୍ତ ଏଠି ବସିଥିବା ଉପସ୍ଥିତ ଭାଇମାନଙ୍କୁ ବି ମଧ୍ୟ ମୁଁ ଏଥିପାଇଁ ଅନୁରୋଧ କରୁଛି କି ସମସ୍ତେ ସହଯୋଗ କରନ୍ତୁ। ଯଦି ମହିଳାମାନେ ଘର ସମ୍ଭାଳିକିରି ସ୍ୱାମୀମାନଙ୍କ ସହିତ ବା ଘରର କର୍ତ୍ତା ହେଇକିରି ଯେଉଁମାନେ ଅଛନ୍ତି, ପୁରୁଷମାନଙ୍କର ଅଭାବକୁ ଅସୁବିଧାକୁ ପୂରଣ କରିବା ପାଇଁ ଛୁଆମାନଙ୍କୁ ମଣିଷ କରିକି ବାହାରକୁ ପଠାଇ ପାରୁଛନ୍ତି, ସେଇ ପ୍ରକାର ପରସ୍ପର ପରସ୍ପର ପ୍ରତି ଟିକେ ସହାନୁଭୂତିଶୀଳ ହେଲେ, ଏଇ ଯେଉଁ ସମୟରେ ସମସ୍ତେ ବାହାରିଛନ୍ତି, ଚାକିରି କ୍ଷେତ୍ରରୁ ହଉ, ଘରର ଦାୟିତ୍ୱ କ୍ଷେତ୍ରରୁ ହଉ, ବାହାରିକିରି ସେଟା ଆଗକୁ ବହୁତ ନେଇପାରିବ। ତେଣୁ ଶକ୍ତି ଦରକାର, ତା ପାଇଁ ଯଥେଷ୍ଟ ସମବେଦନା ଏବଂ ସାହସ ମଧ୍ୟ ଦରକାର। ତେଣୁ ଆଜିକାର ସନ୍ଧ୍ୟାଟି ବହୁତ ଭଲ ଭାବରେ ଏଠି ଭଲ ଲାଗୁଛି, ପବନ ବି ଦେଉଛି, ତା ସାଙ୍ଗେ ପୋକ ବି ବହୁତ ଅଛନ୍ତି, ତେଣୁ ଚାରିଆଡ଼ୁ ଚାଲି ଆସିଛନ୍ତି। ତେଣୁ ମୁଁ ତ ନାଇଁ, ଗୀତ ଶୁଣିବାନି, ସେମାନେ ତାଙ୍କ ଗୀତ ବି ରଖିଛନ୍ତି। ଆମେ ଗୋଟିଏ ସାରା ପୃଥିବୀ, ସାରା ବିଶ୍ୱ ଆଉ ସାରା ଜଗତ ଯଦି କିଛି ବନ୍ଧା ହୋଇଥାଏ, ସେ ହେଉଛି ସୁରରେ, ଏବଂ ମୁଁ ଏତିକି ଜାଣିଛି। ତେଣୁ ଆମେ ଯଦି କଥା କହୁଛୁ, ଅନ୍ତରରୁ ବାହାରୁଛି।